ହାଇ ସାଙ୍ଗମାନେ, ବ୍ଲଗଟି ଆରମ୍ଭ ହେଉଛି ଖାଇବାରୁ, କାହିଁକିନା କାଲି ହେଇଥିଲା ଗ୍ରହଣ ଆଉ ମୋ ପେଟରେ ଜୋରିଆ ମୂଷା ଦୌଡ଼ିଲେଣି। ହେଇଥିଲା ଗ୍ରହଣ କାଲି, ଯାଇକି ଖାଇବା ହେଇଥିଲା 12:30 ବେଳେ। ଜୋରିଆ ଭୋକ କଲାଣି, ସେଥିପାଇଁ ମୁଁ ବନେଇଛି ୟମି ୟମି ଇପି ବନେଇଛି, କିନ୍ତୁ ତା ଦେହରେ ମ୍ୟାଗି ମସଲା ବି ପକେଇଛି। ତାକୁ ଏଇନା ଖାଇବି। ଆଉ ଆମ ବାରିଆଡେ ଯୋଉଟେ ଗୋଟେ ବରୁଗୁଡି ଗଛ ହେଇଛି, ତା ଦେହରେ ଅଳ୍ପ ଅଳ୍ପ ବରୁଗୁଡି ହଉଛି। ଆଜି 4-5ଟା ହେଇଥିଲା, ତାକୁ ଆଣିକି ପକେଇ ଦେଇଛି। ଏଇନା ତାକୁ ଗୋଟେ ଖିଆଟା ହବ। ଅଙ୍ଘା ନିଦରେ ଶୋଇଥିଲି, ଏଇନା ଉଠିକି ମୁହଁ ଧୋଇଲି, ଯାଉଛି ଏଇନା ଖାଇବି। ବୋଉ କ'ଣ କରିକି ଥୋଇଥିବ। ବୋଉ ଥିଲା ତ ଚିନ୍ତା ନାହିଁ। ହଁ, ଖାଇବାକୁ ବାଢ଼ିକି ଡାକିବ ଯେତେ ହେଲେ ବି ବୋଉ ବୋଉ। ଇଏ ହେଲା ଭାତ, ଇଏ ହେଲା ଭଜା, ଇଏ ହେଲା ସୋରିଷ ବଟା ତରକାରୀ ସବୁ ପରିବା ପଡ଼ିକି। ମୁଁ ଗୋଟେ ଖାଲି ଥାଳି ଆଣିଛି। ଭାତ ଏଥିରେ କ'ଣ କରିବି ନା ଚୁପୁଡ଼ିବି, ତରକାରୀ ଗୋଳେଇ ଖାଇବି। ତୋର ଶ୍ରଦ୍ଧା କୋଉ କ୍ଲାସ୍ ହେଲାଣି? ତୁ ଯାଉଛୁ ବା ସ୍କୁଲ ଯାଉଛୁ ବା? ହଁ, କୋଉ ସ୍କୁଲ ଯାଉଛୁ? ଅରୁଣ ଶ୍ରେଣୀ ତୋର। ଆଉ କୋଉ ସ୍କୁଲ ଯାଉଛୁ? ସରସ୍ୱତୀ ନା ବିବେକାନନ୍ଦ? ସରସ୍ୱତୀ ଯାଉଛୁ। ତୋତେ କିଏ ନେଇକି ଯାଉଛି ସ୍କୁଲକୁ? ବାବା। ହୁଁ, ଆଉ କଣ ଖାଇଛୁ? ଚୁଡ଼ା। ଚୁଡ଼ା ଆଉ କଣ ଖାଇଛୁ? କଦଳୀ। ଆଉ କଣ ପଡିଥିଲା ତା ଦେହରେ? ଚୁଡ଼ା, ଅମୁଲ, କଦଳୀ, ଚିନି। ହଁ, ଆଉ ଲୁଣ ପଡିଥିଲା ନା ନାଇଁ? ହଁ। ଆଉ ଯୋଉ କାଲି ଗ୍ରହଣ ହେଇଥିଲା, କଣ ସବୁ ଖାଇଲୁ? ଭାତ, ଡାଲି, ମାଛ। ହଁ, ଭାତ, ଡାଲି, ମାଛ କେତେବେଳେ ଖାଇଲୁ? ସକାଳେ ଖାଇଲୁ, ଦିପହରେ ଖାଇଲୁ ନା ରାତିକି ଖାଇଲୁ ଭାତ, ଡାଲି, ମାଛ? ଖାଇଲି। ରାତିକି ଖାଇଲୁ ଭାତ, ଡାଲି, ମାଛ। ଆଉ ତମର ଆଜି କଣ ହେଇଛି କିଲୋ? ଆଜି ଭାତ, ଡାଲି, ମାଛ, ଚୁଙ୍ଗୁଡ଼ି। ମାଛ ଚୁଙ୍ଗୁଡି ହେଇଛି। ମୋ ପାଇଁ ଚୁଙ୍ଗୁଡି ଟିକେ ଆଣିବୁ? ଚୁଙ୍ଗୁଡ଼ି ରାଗ। ଆଉ ମାଛ ଲୁଣିଆ ହେଇଥିବ। ହଁ ଟି, ମାଛ ଲୁଣିଆ ହେଇଛି ଆଉ ଚୁଙ୍ଗୁଡି ରାଗ ହେଇଛି। ଆଉ ତୁ କେମିତି ଖାଇଲୁ? ମୁଁ ଖାଇଦଉଛି ଆଉ ଆଉ କରିକି। ଆଉ ମୁଁ ସେମିତି ଆଉଁ ଆଉଁ କରିକି ଖାଇଦେବି। ତୁ ଆଣିବୁ ନା ନାଇଁ? ଗୋଟିଏ ଆଣି। ଗୋଟିଏ ଚୁଙ୍ଗୁଡି ଆଣିବୁ। ଆଉ ଗୋଟିଏ ଚୁଙ୍ଗୁଡି ମୁଁ ପାଟି ପାଟେ ଖାଇବି ନା ନାକ ପାଟେ ଖାଇବି? ବାଜୁଆଡେ। ପାଟି ପାଟେ ଖାଇବି। ହଁ, ହାଇ କରିଦେ, ହାଇ। ଇଏ ହଉଛି ମୋ ଝିଆରୀ, ଆମ ଘର ପାଖର। ତା ନାଁ ହଉଛି ଶ୍ରଦ୍ଧା। ସେ ହଉଛି ବହୁତ ବଢିଆ ପିଲା। ବଢିଆ ପିଲାଟି। ତୁ ଦୁଷ୍ଟ ପିଲା ନାଇଁ ଟି? ତୁ ମାମା ବାବା କଥା ମାନୁଛୁ? ଇଏ ଯାହା ସବୁ କହିଲା, ସବୁ ଯାକ କଥା ହଉଛି ମିଛ। ଜମା ମାନୁନି। ନାଇଁ, ମାନୁଛି ମାନୁଛି। ଆମେ ଏଠି ଆଈର ମୋର ଯାଉଛୁ ଚାଲି ଚାଲିକି ମେଡିକାଲ, ଆୟୁର୍ବେଦିକ ମେଡିକାଲ ଆମ ଗାଁରେ ଅଛି। ଆଈ ତାର କଣ ମାପିବୁ କିଲୋ ଆଈ? ହଁ, କଣ ମାପିବାକୁ ଯାଉଛୁ? ପ୍ରେସର ମାପିବାକୁ ଯାଉଛୁ। ଆଲ୍ଲା ଲୋ, ଏଇଠି ରହିଗଲା ମେଡିକାଲ, ମୁଁ ସିଆଡେ ପଳଉଛି। ଆଁ? ଇଏ ସିଏ ହଉଛି, ଇଏ ହଉଛି ଆୟୁର୍ବେଦିକ, ସେପଟଟା ଆୟୁର୍ବେଦିକ ଆଉ ଦେଇଦେ। ଏଇଟା ହେଲା ଆୟୁଷ୍ମାନ। ହୁଁ, ହଁ, ସବୁ ଗଛ ପତ୍ର ଲାଗି ସବୁ ପରିଷ୍କାର ଅଛି, ସବୁ ବଢିଆ ହେଇଛି। ସାର୍ ଅଛନ୍ତି ଯେ ଦେଇଦେଇଥିଲା। ମୁଁ ଆସିକି ଦେଖିଲା ବେଳକୁ ଏଇଠି ଗୋଟେ ୱେଟ୍ ମେସିନ୍ ଅଛି। ମୁଁ ସେଇଠି ଯାଇକି ମାପି ହେଇଗଲି ଆଗୁଆ। 68 ଅଛି ମୋ ୱେଟ୍ ଏଇନା। ଆଈର ଏଠି ଆମର ବିପି ମପା ଚାଲିଛି। ସେଇଟା ଆପଣମାନେ ଦେଖିଲେ ଏଲୋପାତି ମେଡିକାଲ, ଏଇଟା ହେଲା ଆୟୁର୍ବେଦିକ ମେଡିକାଲ। ଏଠିକି ଆମେ ଆସିକି ଦେଖିଲା ବେଳକୁ ଏଠି ଡକ୍ଟର ଅଛନ୍ତି। ଆଉ ଏଇଟା ହଉଛି ତାର ସବୁ ବାହାରର ସବୁ ଦୃଶ୍ୟ, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। କମିଯାଇଛି, କଥା କମିଯାଇଛି ହେଲା। ସେ ବ୍ଲଡ ପ୍ରେସର ଟା ଇନବାଲାନ୍ସ ଯୋଗୁ ଗ୍ୟାସ ହଉଛି, ଆମ୍ବିଳା ହଉଛି। ହଁ, ଇଏ ଟଙ୍କିକିଆ ଯୋଉ ଜଲଜିରା ଯୋଉ ଚାହୁଁଛି, ଚାକିରି ଗୋଟେ ଖାଇଦଉଛି, ବାଣ୍ଟି ଦଉଛି। ଜୀବନ ତ ରହିବ ତାର, ଯୋଉଠି ତ ଖାଇବି ନା ନେଇବେ। ଥରେ ତ ଖାଇଲେ ଆଉ ଥରେ ଖାଲି ଆମ୍ବିଳା ଗୋଟେ କଣି ପକଉଛି। ଆଉ ହେ ପୁଅ, ଟିକେ ଯାରେ ଯାରେ ଦେଇ ଦଉଛି ମତେ। ସବୁଆଡେ ଅନ୍ଧାର, କେହି ସେତେବେଳେ ଦିଶୁନାହାନ୍ତି। ମୁଁ ପଡିଛି ନେଲ। ବେଦନା ବଢିଛି ଅଛି, ପୁଣି କମିଯିବ ଯଦି ପୁଣି କେତେବେଳେ ମୁଣ୍ଡ ବୁଲେଇ ଯିବ ନା। ହାଡ ଫାଟି ଯାଉଛି ଜାଗାରେ ଟିକେ ହେଇଯାଉଛି। ପ୍ରାୟ ଚାଲି ପାରିବି। ଏ ଆଖି ମୋର ପଡିଯାଇକି। ଅଣ୍ଟିରେ ପୁରେଇକି ଆଣୁଛି ମେଡିସିନ। ମୁଁ ବି ଅଣ୍ଟିରେ ପୁରେଇଛି ମେଡିସିନ ମୋର। ମୁଁ ଆସିକି ଜାଣିଲି ଯେ ମୁଁ ଭାବୁଥିଲି ହିମୋଗ୍ଲୋବିନ ଯୋଗୁ ମୋ ମୁଣ୍ଡ ବୁଲଉଛି, କିନ୍ତୁ ମୋ ବିପି ଲୋ ହେଇଯାଇଛି। ମୁଁ ଭାବିଥିଲି ଆଈ ଏଠି ରୋଗିଣୀ ହେଇକି ଆଇଛି, କିନ୍ତୁ ଦେଖିଲା ବେଳକୁ ମୁଁ ରୋଗିଣୀ। ଆଉ ଟନସିଲ ବି ବଢି ଯାଇଛି, ଆଉ ତାପରେ କଣ ଗ୍ୟାସ ବି ଅଛି, ସବୁ ତ।